ଅନନ୍ୟ ଶୈଳୀରେ ଶୁଭେଚ୍ଛା ଜଣାଇଲା ରେଳବାଇ। ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ରେ ଚିରନାଇଟ୍। ଏକା ସାଙ୍ଗରେ ବାଜି ଉଠିଲା ଶହ ଶହ ଟ୍ରେନ୍ ହର୍ନ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ କରିଥାନ୍ତି ପ୍ରସ୍ତୁତି। ଏହି କ୍ରମରେ ରେଳବାଇ ବା କେମିତି ପଡ଼ିଥାନ୍ତା ବାଦ। ଖୁବ୍ ଅନନ୍ୟ ଉପାୟରେ ରାତି 12ଟାରେ କରିଥିଲା ଚିରନାଇଟ୍ର ସେଲିବ୍ରେସନ୍। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ରେ ରେଳବାଇ ଗ୍ରାହକଙ୍କୁ ଟ୍ରେନ୍ର ଶହ ଶହ ହର୍ନ ବଜାଇ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡିସେମ୍ବର 31 ତାରିଖ ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ର ଷ୍ଟେସନ ଘଣ୍ଟାରେ 12ଟା ବାଜିବା ମାତ୍ରେ ସବୁ ପାର୍ଶ୍ୱରୁ ଶୁଭିବାକୁ ମିଳିଥିଲା ଜୋରଦାର ଟ୍ରେନ୍ ହର୍ନର ଶବ୍ଦ। ଏହି ଶବ୍ଦରେ କମ୍ପି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ରେଳବାଇର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ହୃଦୟସ୍ପର୍ଶୀ ଘଟଣାର ଭିଡିଓ ସେୟାର କରାଯାଇଛି। ପୋଷ୍ଟରେ ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ସୁରକ୍ଷିତ ଯାତ୍ରାର କାମନା କରାଯାଇଛି। ରେଳବାଇର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଭାରତୀୟ ରେଳବାଇ ଉତ୍ସାହ ଏବଂ ଏକତା ସହିତ 2026 ଆରମ୍ଭ କରିଛି। ମୁମ୍ବାଇର ସ୍ଥାନୀୟ ଟ୍ରେନ୍ କେବଳ ପରିବହନର ଏକ ମାଧ୍ୟମ ନୁହେଁ, ଏହା ସହରର ଜୀବନ। ନୂତନ ବର୍ଷର ଆରମ୍ଭ ରାତିରେ ଏକା ସାଙ୍ଗରେ ଅନେକ ଟ୍ରେନ୍ର ହର୍ନ ବାଜିବା ଘଟଣା ଦର୍ଶାଇ ଦେଉଛି ଯେ ବିଶେଷ ମୁହୂର୍ତ୍ତଗୁଡ଼ିକରେ ଲୋକଙ୍କୁ ଏକାଠି କରିବାରେ ରେଳବାଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।